ଜଗତସିଂହପୁରରୁ ପ୍ରଫୁଲ୍ଲ ବାବୁ ଅଛନ୍ତି, ପ୍ରଫୁଲ୍ଲ ନାୟକ। ପ୍ରଫୁଲ୍ଲ ବାବୁ କୁହନ୍ତୁ। ହ୍ୟାଲୋ ଆଜ୍ଞା ସାର୍, ନମସ୍କାର। ନମସ୍କାର ପ୍ରଫୁଲ୍ଲ ବାବୁ। ଆଜ୍ଞା ସାର୍, ମୋ ନାଁ ନକୁଳ ନାୟକ, ପ୍ରଫୁଲ୍ଲ ହେଇଗଲା। ଆଜ୍ଞା ଆଜ୍ଞା, ନକୁଳ ନକୁଳ ବାବୁ କୁହନ୍ତୁ କୁହନ୍ତୁ, ସରି। ଆଜ୍ଞା, ମୁଁ କିଛି ଦିନ ତଳେ ଏ ଯୋଉ ମୋ ସ୍କୁଲ ଅଭିଯାନ ପାଇଁ ଆଉ ମୋ କଲେଜ ଅଭିଯାନ ପାଇଁ ଆପଣଙ୍କ ଇଏରେ କହିଥିଲି, କିନ୍ତୁ ଆପଣ ମିଡିଆ ବାଲା ଆସିଥିଲେ, ନ୍ୟୁଜ ବି କଲେ, କିନ୍ତୁ ସେ ନ୍ୟୁଜଟା ଆଜି ଯାଇ ବି ଅର୍ଜୁନ ଚ୍ୟାନେଲରେ ବାଜିଲାନି। ଆଜ୍ଞା ଆଜ୍ଞା, ଏପର୍ଯ୍ୟନ୍ତ ବିଗତ ମାନେ ମାସେ ହେଇଗଲା ବି ନ୍ୟୁଜ ଚାଲିଲା। ନାଇଁ ନାଇଁ ନାଇଁ, ମୋର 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 ମନେ ଅଛି, ଏ ଖବର ତ ବାଜିଛି, ଆପଣ ମୁଁ କହିବି, ଆପଣଙ୍କ ନମ୍ବର ତ ମୋ ପାଖରେ ଆମ ପାଖରେ ଆସିଗଲା। ନିଶ୍ଚିତ ଭାବରେ ଏ ଖବରର ଲିଙ୍କକୁ ଆମେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପଠେଇଦେବୁ। ମୋର ହ୍ୱାଟ୍ସଆପ୍ ନମ୍ବର ନୁହଁ, ମୁଁ ଯୋଉଟା ଦେଇଦେଲି। ଆଜ୍ଞା, ଆଉ ହ୍ୱାଟ୍ସଆପ୍ ନମ୍ବର ହେଇଥିଲେ ଆସିଥାନ୍ତା, ମୁଁ କିନ୍ତୁ ଦେଖିପାରିଲିନି, ମୁଁ ବାରମ୍ବାର। ନାଇଁ ନାଇଁ, ଏ ଖବର ଚାଲିଛି, ଆପଣ ଯେଉଁ ନମ୍ବର ଦେଇଛନ୍ତି ସେଥିରେ ଆମର ପ୍ରତିନିଧି କଥା ହେଇକି ସେ ଷ୍ଟୋରିକୁ ଆପଣଙ୍କ ପାଖକୁ ପଠେଇଦେବା ପାଇଁ ବ୍ୟବସ୍ଥା କରିବେ। ଆମେ ଗୋଟିଏ କଥାରେ ବଦ୍ଧ ପରିକର, ଯେଉଁ ଖବର ଲୋକମାନଙ୍କର ଅପେକ୍ଷା ଅଛି ସେ ଖବରକୁ ନିଶ୍ଚିତ ଭାବରେ ଆମେ ଦେଖେଇକି ହିଁ ରହିବୁ। କାରଣ ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ମୋ ସ୍କୁଲ ଅଭିଯାନ, ମୋ କଲେଜର ପ୍ରସଙ୍ଗ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ। ବିଶେଷ ଭାବରେ ଓଡ଼ିଶାର ସ୍କୁଲ ଗୁଡ଼ାକ, ସରକାରୀ ସ୍କୁଲ ଗୁଡ଼ାକ ଓଡ଼ିଶାର ଭବିଷ୍ୟତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଅର୍ଗସର ସମ୍ପାଦକ ହିସାବରେ ମୋର ଯେଉଁ ଅନୁଭବ ଅଛି କହିବା ପାଇଁ ଚାହିଁବି, ଓଡ଼ିଶାର ଯଦି ସ୍କୁଲ ଭଲ ଚାଲିବ, ଓଡ଼ିଶା ଆଗକୁ ଯିବ। ଏଇଥିପାଇଁ ଓଡ଼ିଶାର ମୂଳ ରିସୋର୍ସ, ଓଡ଼ିଶାର ମୂଳ ରିସୋର୍ସ ଗୁଜୁରାଟ ପାଇଁ କ'ଣ ହେଇଥାଇପାରେ, କର୍ଣ୍ଣାଟକ ପାଇଁ କ'ଣ ହେଇଥାଇପାରେ, କେରଳ ପାଇଁ କ'ଣ ହେଇଥାଇପାରେ, ଏମାନଙ୍କର ଆର୍ଥିକ ସମ୍ପନ୍ନତା ଏ ରାଜ୍ୟର ସମ୍ବଳ ହେଇଥାଇପାରେ, କିନ୍ତୁ ଓଡ଼ିଶାର ଯେଉଁ ମେନ୍ ରିସୋର୍ସ ଇଏ ହେଲା ଓଡ଼ିଆ ପିଲାମାନଙ୍କର ବୁଦ୍ଧି। ଆମ ପିଲାମାନଙ୍କର ବୁଦ୍ଧି ହେଉଛି ଓଡ଼ିଶାର ମୂଳ ରିସୋର୍ସ। କାରଣ ଭାରତର କୌଣସି ବି ରାଜ୍ୟ ତୁଳନାରେ ଆମ ପିଲାମାନେ ନଲେଜ୍ ଇଣ୍ଡଷ୍ଟ୍ରିରେ, ଜ୍ଞାନର କ୍ଷେତ୍ରରେ ବଡ଼ ଭୂମିକା ନେଉଛନ୍ତି। ଆଉ ଆମର ନଲେଜ୍ ଜ୍ଞାନର ଶିଳ୍ପରେ ଆମ ପିଲାଙ୍କୁ ଭଲ କରିବାକୁ ହେଲେ ଓଡ଼ିଶାର ଗରିବ ଘରର ପିଲାକୁ ସରକାରୀ ସ୍କୁଲରେ ଭଲ ପାଠ ପଢ଼ାଇବା ପାଇଁ ପଡ଼ିବ। ତେଣୁ ସ୍କୁଲର ପ୍ରସଙ୍ଗ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଦେଖେଇଛୁ, ଆଗାମୀ ଦିନରେ ଆବଶ୍ୟକ ସ୍ଥଳେ ଆହୁରି ମଧ୍ୟ ଦେଖେଇବା ପାଇଁ ଉଦ୍ୟମ ନିଶ୍ଚିତ ଭାବରେ କରିବୁ।